ହାଏ ଫ୍ରେଣ୍ଡସ୍, ଆମେ ଦିଲ୍ଲୀରୁ ଆସି ପହଞ୍ଚିଲା ପରେ ଆମକୁ ବହୁତ ଜୋର ଭୋକ ଲାଗୁଥିଲା ଆଉ ରାତି ହେଇଯାଇଥିଲା ଆଉ କେହି ରୋଷେଇ କରିବା ପରିସ୍ଥିତିରେ ହିଁ କେହି ନଥିଲେ। ସେଥିପାଇଁ ଆମେ ଅର୍ଡ଼ର କରିଥିଲୁ ବିରିୟାନୀ ବାଇ କିଲୋରୁ କଟହଲ ବିରିୟାନୀ, ଯେଉଁଟାକି ପଣସ ବିରିୟାନୀ ମୋର ଓଡ଼ିଆରେ କହନ୍ତି। ତ ସେଇଟା ଆମେ ଅର୍ଡ଼ର କରିଥିଲୁ ଆଉ ସେଥିରେ ସବୁ କେତେ ସୁନ୍ଦର ପ୍ୟାକେଜିଂ ଆସିଥିଲା, କିନ୍ତୁ ଏଇଟା ଟିକେ ଫାଟି ଯାଇଥିଲା, ଗରମ ଥିଲା ବହୁତ। ତ ସେଇଟା ଗରମ କରିବା ପାଇଁ ଦୁଇଟା କ୍ୟାଣ୍ଡେଲ୍ ଦେଇଥାଏ ଆଉ ତା'ର ସିଷ୍ଟମ୍ ଥିଲା ପ୍ୟାକେଜିଂଟା ତାର ମାଟି ହାଣ୍ଡିରେ। ଆଉ ଏଇଟା ବହୁତ, ୟାର ବହୁତ ଚାହିଦା ଆଉ ବହୁତ ଟେଷ୍ଟି ୟାର ରହିଥାଏ। ଆମ ଭାଇ ମୋର ଧୀରେ ଧୀରେ ସେଇଟା ଖୋଲିଲେ। ଖୋଲିଲା ବେଳକୁ ବହୁତ ଟେଷ୍ଟି ଦେଖାଯାଉଥିଲା, ଦେଖିବାରେ ହିଁ ବହୁତ ଟେଷ୍ଟି ଥିଲା। ଆଉ ଏତେ ଗରମ ଥିଲା ଯେ ସେଇଟା ଧରି ବି ହେଉନଥିଲା। ଫାଇନାଲି ସେଇଟା ଖୋଲା ହେଲା। ୱାଓ, ଏତେ ସୁନ୍ଦର ସ୍ମେଲ୍ ହେଉଥିଲା ଆଉ ବହୁତ ଟେଷ୍ଟି ଦେଖାଯାଉଥିଲା। ତାପରେ ଖାଇଲା ପରେ ତ ଆହୁରି ଜଣା ପଡ଼ିଗଲା, ବହୁତ ଟେଷ୍ଟି ଲାଗୁଥିଲା। ଚିକେନ୍ ବିରିୟାନୀ ବି ଆଗରେ ଫିକା ପଡ଼ିଯିବ।